ପୂର୍ବଥର ବନେଇଥିଲି ପୁଅମାନଙ୍କର ଭିଡ଼ିଓ, ଏଥର ବନାଉଛି ଝିଅମାନଙ୍କର ଭିଡ଼ିଓ। ଝିଅମାନଙ୍କର ଯେତେବେଳେ ୟଙ୍ଗ ହେଇଯାଆନ୍ତି, ବଡ଼ ହେଇଯାଆନ୍ତି, ନୂଆ ନୂଆ ସ୍ୱପ୍ନ ତାଙ୍କ ମନରେ ଆସେ। ସ୍ୱପ୍ନର ରାଜକୁମାରକୁ ନେଇକି କ'ଣ ଆସିବ ବର ମୋର, ହୋଇବ ବାହାଘର, ତାପରେ କି ହବ କହଲୋ। ବି ଫର୍ ବର ଆସିବା ପୂର୍ବରୁ ତାଙ୍କ ଲାଇଫକୁ ଏଣ୍ଟ୍ରି ମାରେ ବି ଫର୍ ବୟଫ୍ରେଣ୍ଡ। ତାପରେ ହେଇଯାଏ ପ୍ରେମ। ପ୍ରେମରେ ସେ ଖାଲି ଏଇଆ ଗାଆନ୍ତି, ତୁ ଖାଲି ମୋର, ତୁ ଖାଲି ମୋର, ତାପରେ ଆଉ ମନେ ପଡ଼ୁନି, ଛାଡ଼। ଏମିତି ପ୍ରେମ ହେଇ ଚାଲିଥାଏ କଣ୍ଟିନ୍ୟୁ, ପୁରା ବୁଡ଼ି ଯାଆନ୍ତି ସେ ପ୍ରେମରେ, ମାନେ ଉଠି ପାରନ୍ତିନି ଆଉ। କିଛି ଦିନ ପରେ ବି ଫର୍ ବ୍ରେକଅପ୍। ତାପରେ ଗାଇବେ କ'ଣ, ମୋ ପ୍ରେମକୁ ଲାଗିଲା ସତେ ଆଜି କାହା ନଜର ଦେଖାଯାଉନି। ଏମିତି ଦୁଇ ତିନି ଥର ତାଙ୍କ ଲାଇଫ୍ରେ ହୁଏ। ତାପରେ ସେମାନେ ଘରେ ଆସିକି କୁହନ୍ତି, ବାପା, ମୁଁ ବାକି ସବୁ କିଛି ଛାଡ଼ିଦେଲି ମୋ ଲାଇଫ୍ରେ, ବର୍ତ୍ତମାନ ମୁଁ ମଧୁ ବାରିଷ୍ଟର ହେବି। ବାପା ମାନେ କୁହନ୍ତି, ମା, ତୋର ହବା ଦରକାର ନାହିଁ ବାରିଷ୍ଟର, ଆମେ ଜାଣିଗଲୁ ତୁ ହେଉଛୁ ଲଭ୍ ମାଷ୍ଟର, ତୋ ପାଇଁ ଠିକ୍ କରିଦେଇଛି ଗୋଟେ ସରକାରୀ ଚାକିରିଆ ବର, ତୁ ବାହା ହେଇଯା। ଝିଅ ଟିକେ କୁନ୍ତୁ କୁନ୍ତୁ ହୁଏ, ତାପରେ ଭାବି ଦିଏ, ସରକାରୀ ଚାକିରିଆ ଭଲ, ସବୁ କିଛି ମିଳିବ, ବାହା ହେଇଯିବା। ପୁଣି ରିପିଟ୍ ସବୁ ଜିନିଷ। ଆଉ ତାପରେ ପୁଣି ସେଇ ଗୀତ ଗାଆନ୍ତି ସେମାନେ। ବାପା କହୁଛନ୍ତି ସରକାରୀ ବର, ଆଉ ଝିଅ ଗାଏ ଆସିବ ବର ମୋର, ହୋଇବ ବାହାଘର, ତାପରେ କି ହବ କହଲୋ। ବିଶ୍ୱାସ କରିବେନି, ତାପରେ ଆପଣ ଦେଖିପାରିବେନି, ଅନ୍ଧ ହେଇଯିବେ, ଆଖି ଫୁଟିଯିବ। ମାନେ ଚାରିଆଡ଼େ ଖାଲି ବୁଲାବୁଲି, ହନିମୁନ୍ ଫଟୋ ଛଡ଼ା ଛଡ଼ି। ବର୍ଷେ ଯାଏଁ ତ ଖାଲି ଏମିତିଆ ଫଟୋ ଛାଡ଼ିବେ, ଓ ମୁଁ ମୋ ଜୀବନର ସବୁଠୁ ବଡ଼ ଆଚିଭମେଣ୍ଟ ପାଇଗଲି, ତମେ ମୋ ଜୀବନର ସବୁ କିଛି, ମୁଁ କେଉଁ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ମୁଁ ତମକୁ ପାଇଗଲି, ଓ ମାଇ ଗଡ୍, ତମେ ଏତେ ଦିନ ଯାଏଁ କୋଉଠି ଥିଲ ଲୁଚି ଲୁଚିକି? ମାନେ ସତ କଥା ବିଦ୍ୟାରାଣ, ଆପଣ ତାଙ୍କ ଷ୍ଟାଟସ୍ ଦେଖିକି, ତାଙ୍କ ଷ୍ଟୋରି ଦେଖିକି ତ ବାଇଆ ହେଇଯିବେ। ଇଏ ସେଇ ଝିଅଟି ଯିଏ କାଲି କାନ୍ଦୁଥିଲା ବ୍ରେକଅପ୍ ପରେ? ଇଏ ସେଇ ଝିଅଟି? ମାନେ ଆପଣ ଯଦି ହାର୍ଟ ଆଟାକ୍ ନଥିବ ଆସିଯିବ। ତାପରେ ଠିକ୍ ଠିକ୍ ବର୍ଷେ ପରେ, ଜାଣିଛ, ଆମ ଘରକୁ ନା କି ଜଣେ ନୂଆ ଆସିବେ, ଜାଣିଛ, ଆମେ ନା ଦୁଇରୁ ତିନି ହେବାକୁ ଯାଉଛେ। ଆରେ ଭାଇ, ଡାଇରେକ୍ଟ କହ, ଆମେ ବାପା ମା ହେବାକୁ ଯାଉଛେ, ଗୋଟେ ରେସ୍ପନ୍ସିବିଲିଟି ନା। ଫିଲ୍ମ ଦେଖି ଦେଇଛନ୍ତି ନା ଆସେ। ଜାଣିଛ ନା, ତମର ଆଉ ମୋର ଜଣେ ଆସିବ ଆମ ଘରକୁ, ସେ କିଏ ଜାଣିଛ? ଆମ କୁଳାନନ୍ଦନ ଆସିବ। ତାଙ୍କ ରିଆକ୍ସନ୍, ସତ? ମୋ ବାପା ହେବାକୁ ଯାଉଛି ସତ? ଆରେ ଭାଇ, ତୁମେ ବାପା ହେବାକୁ ଯାଉଛ, ଭଗବାନଙ୍କ ଦର୍ଶନ କରିନ, କାହିଁକି ଦେଉଛ? କେତେ ଥର ବାପା ହେବ ତମେ ବି ଜାଣିନ। ଏମିତି ହୁଅନି। ଏଇଟା ହେଉଛି